କୋମଳମତି ଶିଶୁଙ୍କ ପୁଷ୍ଟିକର ଖାଦ୍ୟ ହେଉଛି ଛତୁଆ ଆଉ ହାଲୁଆ। ସରକାରଙ୍କ ତରଫରୁ ଅଙ୍ଗନବାଡ଼ି ଜରିଆରେ ପିଲାମାନଙ୍କୁ ଦିଆଯାଉଥିବା ଛତୁଆ ଆଉ ହାଲୁଆ କିଭଳି ଢଙ୍ଗରେ ତିଆରି ହେଉଛି ଥରେ ଭଲ ଭାବରେ ଦେଖିନିଅନ୍ତୁ। ପାଦରେ ଦଳି ଚକଟି ତିଆରି ହେଉଛି ପିଲାଙ୍କ ପୁଷ୍ଟିକର ଖାଦ୍ୟ। ମହିଳା ସ୍ୱୟଂସହାୟକ ଗୋଷ୍ଠୀମାନଙ୍କୁ ପିଲାଙ୍କ ଛତୁଆ ତିଆରି କରିବା ପାଇଁ ଦାୟିତ୍ୱ ଦିଆଯାଉଥିବା ବେଳେ ଏବେ ଏହି ଛତୁଆ ତିଆରି କରୁଥିବା ସଂସ୍ଥା କୁଆଡ଼େ ମାଲେମାଲ ହେଉଛି ବୋଲି ଚର୍ଚ୍ଚା ସବୁଠି ହେଉଛି। ଗଞ୍ଜାମ ଜିଲ୍ଲା କୁକୁଡ଼ାଖୁଣ୍ଡି ବ୍ଲକରୁ ଆସିଛି ଏଭଳି ଏକ ଚିତ୍ର। ଜଗଦଳପୁର ପଞ୍ଚାୟତର ଏହି ଦୃଶ୍ୟ ବୋଲି କୁହାଯାଉଥିବା ବେଳେ ଜିଲ୍ଲା ପ୍ରଶାସନ ଏହି ଭିଡ଼ିଓଟିର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି। ପଟ୍ଟନାୟକ।